କଳିଯୁଗରେ ଭଗବାନଙ୍କ ସବୁଠାରୁ ବଡ଼ ଚମତ୍କାର ଭଗବାନ ଅଛନ୍ତି ଯାହାର ସବୁଠାରୁ ବଡ଼ ଉଦାହରଣ ଏମିତି ଏକ ମନ୍ଦିର ଯେଉଁଠି ସବୁଆଡ଼େ ଚମତ୍କାର ହିଁ ହେଇଥାଏ ଯେଉଁଠି ଆଜି ବିଜ୍ଞାନ ବି ହାର ମାନିଯାଇଛି ଦୁନିଆର ସବୁଠାରୁ ରହସ୍ୟମୟ ମନ୍ଦିର ଆଜି ମୁଁ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବା ପାଇଁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଯାହା ଓଡ଼ିଶାର ସମୁଦ୍ର ଉପକୂଳରେ ଅବସ୍ଥିତ ପୁରୀ ଜିଲ୍ଲାରେ ରହିଛି ଯେଉଁଠି ଭଗବାନ ବିଷ୍ଣୁ ସାକ୍ଷାତ ଜଗନ୍ନାଥଙ୍କ ରୂପରେ ପୂଜା ପାଆନ୍ତି ଆଜି ସେହି ଜଗନ୍ନାଥ ମହାପ୍ରଭୁଙ୍କର ଏମିତି କିଛି ଚମତ୍କାର ଘଟଣା ଆପଣଙ୍କୁ କହିବା ପାଇଁ ଯାଉଛି ଯାହା ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି ରଥଯାତ୍ରାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି କୁହାଯାଏ ପ୍ରତିବର୍ଷ ରଥଯାତ୍ରାରେ ବର୍ଷା ନିଶ୍ଚିତ ହୋଇଥାଏ ଏମିତି କୌଣସି ରଥଯାତ୍ରା ନାହିଁ ଯେଉଁ ରଥଯାତ୍ରାରେ ବର୍ଷା ଦେଇନାହିଁ ଯାହା ପ୍ରକୃତରେ ଆଶ୍ଚର୍ଯ୍ୟର କଥା କୁହାଯାଏ ଜଗନ୍ନାଥ ମନ୍ଦିରର ପତିତ ପବନ ବାନା ପବନର ବିପରୀତ ଦିଗରେ ବହେ ଏହା କ'ଣ ପାଇଁ ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି 214 ଫିଟ୍ ଉଞ୍ଚା ମନ୍ଦିରରେ ଯେତେବେଳେ ସିଧା ଚଢ଼ିବା କଷ୍ଟକର ସେତେବେଳେ ମନ୍ଦିରର ସେବକ ମନ୍ଦିରର ବିପରୀତ ଦିଗରେ ଚଢ଼ି ପ୍ରତିଦିନ ସନ୍ଧ୍ୟାରେ ମନ୍ଦିରର ବାନ ପରିବର୍ତ୍ତନ କରନ୍ତି ମନ୍ଦିର ସମୁଦ୍ର କୂଳରେ ଥିଲେ ମଧ୍ୟ ଯେମିତି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ସମୁଦ୍ରର ଶବ୍ଦ ଆପଣଙ୍କୁ ଶୁଣାଯିବ ନାହିଁ ଆଉ ଯେମିତି ସିଂହଦ୍ୱାର ବାହାରକୁ ପାଦ ଦେବେ ପୁଣି ଥରେ ସମୁଦ୍ରର ଶବ୍ଦ ଶୁଣିପାରିବେ ଯାହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ ସାଧାରଣତଃ ଦେଖାଯାଏ ମନ୍ଦିର ଉପରେ ପକ୍ଷୀମାନେ ବସିଥାନ୍ତି କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ ଆଜି ଯାଏଁ ପକ୍ଷୀ ଉଡ଼ୁଥିବାର କିମ୍ବା ବସିବାର ଦେଖାଯାଏ ନାହିଁ ଜଗନ୍ନାଥ ମନ୍ଦିର ଉପରେ ଦେଇ ଆଜି ଯାଏଁ ବିମାନ ମଧ୍ୟ ଉଡ଼ିପାରେ ନାହିଁ କୁହାଯାଏ ବିମାନର ଦିଗ ଆପେ ଆପେ ପରିବର୍ତ୍ତନ ହୋଇଯାଏ ପ୍ରତିଦିନ ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ପ୍ରସାଦ ସେବନ କରନ୍ତି ଭକ୍ତ ହଜାରରେ ହୁଅନ୍ତୁ କିମ୍ବା ଲକ୍ଷରେ ହୁଅନ୍ତୁ କେବେ ମଧ୍ୟ ମହାପ୍ରସାଦ ନିଅଣ୍ଟ ହୁଏନି କି କେବେ ବଳି ମଧ୍ୟ ଯାଏନି ଆଉ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ମନ୍ଦିରର ରୋଷଶାଳା ମନ୍ଦିରର ପ୍ରସାଦ ମାଟି ପାତ୍ରରେ ରନ୍ଧ ହୁଏ ଯାହା ଗୋଟିକ ଉପରେ ଗୋଟିଏ ଏମିତି 7ଟି ହାଣ୍ଡିରେ ବସେ କିନ୍ତୁ ଆଶ୍ଚର୍ଯ୍ୟର କଥା ଉପରେ ଥିବା ହାଣ୍ଡିଟି ସବୁଠାରୁ ଜଲ୍ଦି ହେଇଥାଏ ଯେତେବେଳେ କି ନିଆଁର ଆଞ୍ଚ ତଳ ହାଣ୍ଡିରେ ସବୁଠାରୁ ଅଧିକ ଥାଏ ସାଧାରଣତଃ ସମୁଦ୍ର କୂଳରେ ଦିନବେଳେ ସମୁଦ୍ରରୁ ପବନ ସ୍ଥଳଭାଗ ଆଡ଼କୁ ଆସେ ଆଉ ରାତିରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ କିନ୍ତୁ ପୁରୀରେ ତାହାର ଓଲଟା ହୁଏ କାହିଁକି ତାହା ଆଜି ଯାଏଁ ମଧ୍ୟ ଜଣାପଡ଼ିନାହିଁ ଜଗନ୍ନାଥ ମନ୍ଦିରରେ ଲାଗିଥିବା ଏହି ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରକୁ ଦେଖନ୍ତୁ ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ କୁହାଯାଏ ପୁରୀ ସହରର ଯେଉଁଠାରୁ ମଧ୍ୟ ଦେଖିଲେ ନୀଳଚକ୍ର ଦେଖାଯାଏ ଆଉ ସବୁବେଳେ ସିଧା ହିଁ ଦେଖାଯାଇଥାଏ 400,000 ବର୍ଗଫୁଟରେ ଅବସ୍ଥିତ 214 ଫିଟ୍ ଉଚ୍ଚା ଏହି ମନ୍ଦିରର ଛାଇ ଆଜି ଯାଏଁ କେହି ମଧ୍ୟ ଦେଖିନାହାନ୍ତି ଏତେ ବଡ଼ ମନ୍ଦିରର ଛାଇ କାହିଁକି ପଡ଼େ ନାହିଁ ତାହା ଆଜି ଯାଏଁ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି ଜଗନ୍ନାଥ ମନ୍ଦିର ଏକମାତ୍ର ମନ୍ଦିର ଯେଉଁଠି ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଆନ୍ତି ସବୁ ମନ୍ଦିରରେ ଠାକୁରଙ୍କର ପଥର ମୂର୍ତ୍ତି ପୂଜା ପାଏ କିନ୍ତୁ ଜଗନ୍ନାଥ ମନ୍ଦିରରେ କାଠ ତିଆରି ମୂର୍ତ୍ତି ପୂଜା ପାଏ ଯାହା ପ୍ରତି 12 ବର୍ଷରେ ଥରେ ବଦଳ ହୁଏ କିନ୍ତୁ ତାଙ୍କର ସେହି ଆକାର ଆଉ ସେହି ପ୍ରତିମା ସମାନ ରୁହେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ରହିଛି କୁହାଯାଏ ରତ୍ନଭଣ୍ଡାରରେ 7ଟି ଗୃହ ଅଛି ଯାହା ମଧ୍ୟରୁ ଆଜି ଯାଏଁ 3ଟି ଗୃହର କବାଟ ଖୋଲାଯାଇଛି ଆଜି ଯାଏଁ ଜଗନ୍ନାଥ ମହାପ୍ରଭୁଙ୍କର କେତେ ପରିମାଣର ସୁନା ଗହଣା ଖଜଣା ରହିଛି ତାହା ଜଣାପଡ଼ିନାହିଁ କୁହାଯାଏ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯାହାକୁ ସାପମାନେ ଜଗି କରି ଅଛନ୍ତି ରତ୍ନଭଣ୍ଡାର ଭିତରୁ ସାପମାନଙ୍କର ଗର୍ଜନ ମଧ୍ୟ ଶୁଣିବା ପାଇଁ ମିଳେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯାହାଦ୍ୱାରା ଆଗକୁ ଆସୁଥିବା ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ